गुड मॉर्निंग जुहार जी माँ समल आपने के आम समस्ते भल अच्छे आपने भरी थी आज आम पदमपुर के आउ नवीन पट्टनायक आज्ञा चलन देखमा तो ये कत आसबे बोल कहते तीन बजे कि के गुटे के आसमे बोल कहते देखन के भीड़ भाड़ हो आम भी पहुँची गलुन देख आम तो ये भोट लगे बाहर समस्ते यन मीडिया वाले यन आमटी एम डी सब आसीछन देखिए कह कर सुनमा देख ये पूरा जगह भी नहीं फिल्ड जगह भी नहीं थी भीड़ भाड़ होती एवं पदमपुर को सर्वश्रेष्ठ निर्वाचन मंडल में
कारण है बड़ बड़ नुआपड़ा पदमपुर रेलवे करदेबू
ଆପଣଙ୍କର ଲୋକ ଏତେ ଭଗବା ଭାବିଛ ତୁମେ ଆଜି କହିଛ ନବୀନ ବାବୁ ପାଇକ ମାରିଲ ଧର୍ମନ୍ଦ୍ର ସଭାରେ ଆଜି ଆମେ କହୁଛୁ ତୁମେ କହୁଛ ଆଜି ଜମିନ ଦେଲେ କାଲି ରେଲଲାଇନ କରିଦେବ ତୁମେ ବଲାଙ୍ଗୀର ଖୋର୍ଦ୍ଧା ରେଲଲାଇନ ତ 30 ବର୍ଷ ହେଲା କରୁଛ ନୁହେ କରି ସାର 30 ବର୍ଷ ଭିତରେ ବଲାଙ୍ଗୀର ଖୋର୍ଦ୍ଧା ରେଲଲାଇନକୁ ଦାୟିତ୍ୱ କରିବେ ସାର ଆଜି ଜମିନ ଦେଲେ କାଲି କରିଦେବ ତୁମକୁ କେବେ ଜମିନ ଦେଇଛେ ପଦମପୁରର ମାଟି ତାର ଦେହ ଲାଗିଛେ ପଦମପୁରର ବର୍ଷା ପାଣିରେ ସେ ଭିଜିଛେ ପଦମପୁରର ଖରାରେ ସେ ସିଝିଛେ ବର୍ଷା ସିଂ ବରିହା ପଦମପୁର ମାଟିର ଝିଅ ଆଏ ପଦମପୁର ମାଟିରେ ରହିବା କେହି ତାକେ ଫେରି ଦେଇ ନାଇଁ ପାର ଆଜି ମୋତେ ଦୁଃଖ ଲାଗୁଛେ ଯେନ୍ ମାନେ ଭାରତୀୟ ସଂସ୍କୃତିର କଥା କହୁଛନ୍ ଯେନ୍ ମାନେ କହୁଛନ୍ ଜୟ ଶ୍ରୀ ରାମ ଧରି ଦଉଛନ୍ ଭାରତୀୟ ସଂସ୍କୃତି କହୁଛେ ଝିଅ ମାନଙ୍କୁ ଏତ ଅପମାନ କର ବୋଲିକରି ତମେ ଜୟ ଶ୍ରୀ ରାମ ଧରି ଦଉଛ ରାମଙ୍କର ଆଦର୍ଶଟା କଣ ରାମ ବନବାସ ଗଲେ କାହିଁଥିଲେ ଗଲେ ଯେ ତାଙ୍କର ମା ନିଜର ମା ବିନା ସାବତ ମା କହି ତାର ଜାତି ତାର ଧର୍ମ ତାର ବ୍ୟବହାର କଥା ଅଟଉଛ ଲଜ୍ଜା ନାହିଁ ତମକୁ ମାନଙ୍କୁ କାରଣ ମୁଁ ଗୋଟେ ପ୍ରଶ୍ନ ପଚାରି ମୋର ମା ମାନେ ବହୁତ ସଂଖ୍ୟାରେ ଏଇ ଜାଗାରେ ଅଛ ଆମେ ତାର ବଦଳ ନେମା କି ନାଇଁ ନଉ ଆଜି ବର୍ଷା ରାଣୀ କେ ବର୍ଷା ସିଂ ବଳିଆ କେ ଯେନ୍ ମାନେ ଅପମାନିତ କରୁଛନ୍ ସେମାନେ ପଦ୍ମପୁରର ପ୍ରତ୍ୟେକ ମା କୁ ଅପମାନିତ କରୁଛନ୍ ସେମାନେ ପଦମପୁରର ପ୍ରତ୍ୟେକ ଭଉଣୀ କେ ପ୍ରତ୍ୟେକ ଝିଅ କୁ ଅପମାନିତ କରୁଛନ୍ ସେଥିଲାଗି ଆସନ୍ତା December 5 ଦିନ ଆଜି କାର୍ଯ୍ୟକ୍ରମରେ ତମ ଆଖି ଟଚ୍ କରି କରି ଆମେ ଦେଖାମ ତମକୁ ଆସ ଲୋକ ଜାଣିଛ ଆଗାମୀ ଦିନରେ ଯଦି ଏଇ ଅଞ୍ଚଳର ଉନ୍ନତି ହବ ସେଟା ନବୀନ ପଟ୍ଟନାୟକ କରବେ ଆଉ ବର୍ଷା ରାଣୀ କରବେ ବର୍ଷା ରାଣୀ ଆପଣ ମାନଙ୍କର ଯୋଗସୂତ୍ର ସାଧନ କରବେ ନବୀନ ପଟ୍ଟନାୟକ ସାଙ୍ଗେ ଏ ଅଞ୍ଚଳର ବିକାଶ କରବାର ଲାଗି ମୁଁ ବିଶେଷ ଭାବରେ ଅନୁରୋଧ କରିବି ମା ମାନଙ୍କୁ ଆପଣ ମାନେ ଜାଣିଥାଉ ଏ ଅଞ୍ଚଳରେ ମା ମାନଙ୍କୁ ଯେତିକି ଅଗ୍ରାଧିକାର ଆଜି ରାଜନୈତିକ ସାମାଜିକ ସବୁ କ୍ଷେତ୍ରରେ ଆର୍ଥିକ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛ ସମସ୍ତେ ମିଶିକିରି 5 ଦିନ ଶଙ୍ଖ ଚିହ୍ନରେ ବର୍ଷା ସିଂ ବରିଆ କେ ବିପୁଳ ମାତ୍ରାରେ ଭୋଟ ଦମା ଧନ୍ୟବାଦ ନମସ୍କାର ଏ ପଦମପୁର ମାଟି ଗଣ୍ଡା କରି ଉନ୍ନତି କରିପାରିବେ ସେ ଶିକ୍ଷିତ ଝିଅ କରିପାରିବେ ଆଜି ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଯେହେତୁ ମୋ ସମାଜରେ ବିରୋଧ କରୁଛେ ଆଜି ଭୁବନେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମାନେ ଲାଗି ଆଜି ପୁରୀ 3 କୋଟି ଟଙ୍କା ଘୋଷଣା କରୁଛନ୍ତି ଆଉ ଆମର 400 କୋଟି ଓଡ଼ିଶାର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ସବୁ କୋଶନ ମାନେ ସବକେ ମୋର ଭୁବନେଶ୍ୱର ପ୍ରଣାମ ଆଉ ଗୁରୁଦୁଟେ ଜୁହାର ଆଉ ଆପଣଙ୍କ ମାନଙ୍କେ ବହୁତ ବହୁତ ଧନ୍ୟବାଦ ଆପଣ ମାନେ ଇନୁ ଆସିକି ନା ସଭାକେ ସଫଲ କଲେ ଇନୁ ମୁଇଁ ବେଶୀ କିଛି ନାଇଁ କହେ ମୁଇଁ ଏତେ କହୁଛି କି ଆମେ ଯେନ୍ସି ବି ଗାଁକେ ଯାଉଛୁ ସମସ୍ତେ ଆମକେ ମାନେ ଏତକି ସ୍ନେହ କରୁଛନ୍ ଏତକି ଭଲ ବ୍ୟବହାର ଦଉଛନ୍ ଯେ ସେଟା ଦେଖିକିନା ବହୁତ ଖୁସି ଲାଗ୍ସି ଆଉ ଏଟା ବି ଖରାପ ଲାଗ୍ସି କି ମୋର ସାଙ୍ଗେ ଆଉ ବାପା ନାଇଁ ଆଉ ଆପଣଙ୍କ ମାନକେ ଛାଡ଼ିଗଲେ ଏସାରୁ ଆପଣ ମାନେ ମୋର ପରିବାର ଆଉ ଏଇଟା ମୋର ସୌଭାଗ୍ୟ କି ଆପଣ ମାନେ ସମସ୍ତେ ଇନୁ ମତେ ଆଶୀର୍ବାଦ ଦେବାର ଲାଗି ଆସୁଛନ୍ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ମତେ ଆଶୀର୍ବାଦ ଦେବା ଲାଗି ଆସିଛନ୍ ଇନ୍କେ ଆଉ ମୋ ଲାଗି ଆପଣଙ୍କ ମାନଙ୍କୁ ଆଶୀର୍ବାଦ ନେବାର ଲାଗି ବି ଆସିଛନ୍ କେତେ ଦିନ ଆଗରୁ ଆମର ବିଜେପିର ସବୁ ଯେନ୍ ମାନେ ବି ଆସୁଛନ୍ ସମସ୍ତେ ମୋ ବିଷୟରେ କିଛି ନା କିଛି ପାଇଁ ସୁବିଧା ଏମିତି ଆପଣମାନଙ୍କୁ ଅନେକ ସୁବିଧା ବିଜେଡି ସରକାର ଦେଇଛି ଆଉ ଅଧିକ ଦେବ କିନ୍ତୁ ଦୁଃଖର କଥା କେନ୍ଦ୍ର ବିଜେପି ସରକାର କେନ୍ଦୁପତ୍ର